एक द्वितीय कथा ଟିକେ ଶୁଣ ଦ୍ୱିତୀୟ କଥା ବାକି ଯାହା ଯାହା ସବୁ ଯୋଉ ମାନେ ଯୋଉ ଚାଳ ଛପର କରିକି ଅଛ ତା ପାଇଁ ଏବେ ନା ଯାହା ଲଗେଇଦେଲେ ଇନ୍ଦ୍ରବାସ ଆସିବ ହେଲା। ତୃତୀୟ କଥା ତମର ଏଠି ଭୋଜି ଭାତ କଲେ ଗୋଟେ ଗୋଟେ ହଲ୍ ଟି ଦରକାର ଜାଗା ଅଛି କୋଉଠି? ଗୋଟେ ହଲ୍ଟେ ଅଛି ଭାଇ ଛାତ ଲିକେଜ୍ ହେଲାଣି ଆଗରୁ ହେଇଛି ଆଉ କେଡ଼ିଟା ଅଛି ଗୋଟେ 15 ରୁ 30 ଅଛି। ହଁ ସେଇଟା ଛାତ ପାଣି ଲିକେଜ୍ ହେଉଛି ତ ହଁ ଭାଙ୍ଗି ଛାତ ପକେଇଦେଲେ ହେଇଯିବ। କେତେ ଲାଗୁଛି ଦେଖିଲି 3 ଲକ୍ଷରେ ହେଇଯିବ। ରଖିଦେ ତିନିଟି ରଖିଦେ ପାଣି ଯୋଉ ଲିକେଜ୍ ହଉନି ସେଠି ଆଉ ଗୋଟେ 3 ଲକ୍ଷ ଲାଡ଼ ଦିଆହଉଛି। ଲାଡ଼ ଦେଲେ ପିଲର ଉଠେଇକି ଛାତ ପକେଇଦେଲା ପାଣି ଫାଣି ଲିକେଜ୍ ହବନି। ସେଇଠି ଭୋଜି ଭାତ ଖାଇବା ପାଇଁ ହେଇପାରିବ। ଏତିକି ହଉ ଏଇଟା କେବେ ପ୍ରତିଷ୍ଠା କରିବେ ପାଇଁ ରଖ ତମ ଚାନ୍ଦା ଫାନ୍ଦା କେତେ କାଢିବ? 5 ଟଙ୍କା ବି କାଢ 10 ଟଙ୍କା ବି କାଢ କେବେ କରିବ କୋଉ ଗୋଟେ ଗୁସେଣ୍ଡି ପଚାରିଦେ ବାକି ଯାହା ଲାଗିବ ମୁଁ ଦେଇଦେବି ପ୍ରତିଷ୍ଠା କରିଦେବ। ତ 5 ଟଙ୍କା ବି 10 ଟଙ୍କା ହେଲେ କାଢ ହେଲା। କଣ ପାଇଁ କହୁଛି ମୁଁ ଶୁଣୁନ ଗୋଟେ ଗୋଟେ କମ୍ପ୍ଲିଟ୍ କରୁଛି କଥା। 5 ଟଙ୍କା କାଢିଲେ ବି ସମସ୍ତଙ୍କର ପଇସାଟା ସେଠି ଲାଗିଥିଲେ ଗୋଟେ ଭଲ ଲାଗିବ ହେଲା ନା ନାଇଁ ହେଲା। ଆଉ କହ କଣ ହେଇଛି?